ଜୟ ଜଗନ୍ନାଥ। ମୁଁ କିଛି କାମରେ ସିକନ୍ଦରାବାଦ ଆସିଥିଲି। କାମରେ ଯିବା ବାଟରେ ଦେଖେ ତ ରାସ୍ତା ସବୁ ଭିଡ଼ ଓ ଟ୍ରାଫିକ୍ ସବୁ ଜାମ୍ ଅଛି। ତ ମନରେ ଉଙ୍କି ମାରୁଥିବା ପ୍ରଶ୍ନକୁ ବେଶୀ ସମୟ ମନରେ ନ ଚାପି ନ ରଖି ସ୍ଥାନୀୟ ଲୋକଙ୍କ ଠାରୁ ଶୁଣିବାକୁ ପାଇଲି ଯେ ଏଠି ଆଜି ବୋନାଲୁ ଉତ୍ସବ ପାଳନ ହେଉଛି। ବୋନାଲୁ ହେଉଛି ଦେବୀ ମହାକାଳୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏକ ପ୍ରମୁଖ ବାର୍ଷିକ ହିନ୍ଦୁ ପର୍ବ, ଯାହା ତେଲେଙ୍ଗାନାରେ ଆଷାଢ଼ ମାସ ଓ ଜୁଲାଇ ବା ଅଗଷ୍ଟ ମାସରେ ପାଳିତ ହୁଏ। ବିଶେଷ କରି ହାଇଦ୍ରାବାଦ ଏବଂ ସିକନ୍ଦରାବାଦରେ ଏହି ପର୍ବ ବହୁତ ଧୁମଧାମରେ ପାଳିତ ହୋଇଥାଏ। ଏହାର ମୁଖ୍ୟ ରୀତିନୀତି ଓ ପରମ୍ପରା, ବୋନାମ ମାନେ ମହିଳାମାନେ ଦେବୀଙ୍କୁ ଅର୍ପଣ କରିବା ପାଇଁ ରନ୍ଧା ଚାଉଳ, ଗୁଡ଼, କ୍ଷୀର, ଦହି ଏବଂ ନିମ୍ବ ପତ୍ରରେ ପୂର୍ଣ୍ଣସଜ୍ଜିତ ଏକ ପାତ୍ର, ଯାହା ଉପରେ ଏକ ଜଳନ୍ତା ଦୀପ ଲଗାଯାଇଥାଏ, ଯେଉଁଟାକୁ ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକ ମୁଣ୍ଡରେ ବହନ କରି ନାଚି ନାଚି ମନ୍ଦିରକୁ ଯାଇଥାନ୍ତି। ପୋଥୁରାଜୁ, ହଳଦୀ ଏବଂ ସିନ୍ଦୁରରେ ଲେପ ଦିଆଯାଇଥିବା ଜଣେ ଖାଲି ଶରୀର ପୁରୁଷ ଉଚ୍ଚ ଢୋଲ ବାଦ୍ୟରେ ଆକ୍ରମଣାତ୍ମକ ଭାବରେ ନାଚନ୍ତି, ମାତା ଦେବୀଙ୍କ ଭାଇ ଭାବରେ ଅଭିନୟ କରନ୍ତି। ଘଟମ୍, ଦେବୀଙ୍କ ଶାରୀରିକ ରୂପକୁ ପ୍ରତିନିଧିତ୍ୱ କରୁଥିବା ଏକ ସଜ୍ଜିତ ତମ୍ବା ପାତ୍ର, ଶେଷ ବିସର୍ଜନ ପୂର୍ବରୁ ଏକ ସ୍ପନ୍ଦନଶୀଳ ସାର୍ବଜନୀନ ଶୋଭାଯାତ୍ରାରେ ବହନ କରାଯାଇଥାଏ। ରଙ୍ଗମ୍, ମୁଖ୍ୟ ଉତ୍ସବ ପରେ ସକାଳେ ପାରମ୍ପରିକ ବୈଦ୍ୟବାଣୀ ସମାରୋହ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଜଣେ ମହିଳା ଆଗାମୀ ବର୍ଷ ବିଷୟରେ ଭବିଷ୍ୟବାଣୀ କରିବା ପାଇଁ ଦେବୀଙ୍କୁ ଆହ୍ୱାନ କରନ୍ତି। ସିକନ୍ଦରାବାଦ ଉଜ୍ଜୟିନୀ ମହାକାଳୀ ମନ୍ଦିର, ଏହି ମନ୍ଦିରରେ ଏହି ପର୍ବଟି ବହୁତ ଧୁମଧାମରେ ପାଳନ ହୋଇଥାଏ। ଦ୍ୱିତୀୟ ରବିବାରରେ ପ୍ରସିଦ୍ଧ ଲସ୍କର ବୋନାଲୁର ଆୟୋଜନ ଲକ୍ଷ ଲକ୍ଷ ଭକ୍ତଙ୍କୁ ଆକର୍ଷିତ ଏହି ମନ୍ଦିରକୁ କରିଥାଏ। ହାଇଦ୍ରାବାଦର ପୁରୁଣା ସହର, ଲାଲ ଦ୍ୱାରାଜା, ମହାକାଳୀ ଆହ୍ୱାନ ମନ୍ଦାନା ଏବଂ ବାଲାକାପେଣ୍ଟ ଇଲାମ୍ମା ଭଳି ପ୍ରମୁଖ ମନ୍ଦିର ଗୁଡ଼ିକରେ ପରବର୍ତ୍ତୀ ରବିବାରରେ ବିଶାଳ ଶୋଭାଯାତ୍ରା ଏବଂ ଅନ୍ତିମ ଉତ୍ସବ ଅନୁଷ୍ଠିତ ହୁଏ। ବୋନାମ ଶବ୍ଦଟି ତେଲୁଗୁ ଶବ୍ଦରୁ ଆସିଛି, ଯାହା ଏକ ଆନୁଷ୍ଠାନିକ ଭୋଜନ କିମ୍ବା ନୈବେଦ୍ୟ ପାଇଁ ଉଦ୍ଦିଷ୍ଟ। ଏହି ପର୍ବ ସମୟରେ ମହିଳାମାନେ ରନ୍ଧା ଚାଉଳ, କ୍ଷୀର ସହିତ ସଜାଯାଇଥିବା ପାତ୍ର ବହନ କରନ୍ତି। 31 ଜୁଲାଇ 2026। ବୋନାଲୁ ଜୁଲାଇ ମାସରେ ପାଳିତ ହୁଏ। ଗୁରୁତ୍ୱ, ବୋନାଲୁ ଏକ ହିନ୍ଦୁ ପର୍ବ, ଯେଉଁଠାରେ ଦେବୀ ମହାକାଳୀଙ୍କୁ ପୂଜା କରାଯାଏ। ଏହା 2 ମାସରେ ପାଳିତ ଏକ ବାର୍ଷିକ ଉତ୍ସବ। ବୋନାଲୁ ପର୍ବ ଦେବୀ ମହାକାଳୀଙ୍କ ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ, ଯାହା ପ୍ରତି 12 ମାସରେ ପାଳିତ ହୁଏ। ଏହି ଉତ୍ସବ ଜୁଲାଇ ଏବଂ ଅଗଷ୍ଟ ମାସରେ ପାଳିତ ହୁଏ। ମୁଁ 2 ଅଗଷ୍ଟ 2026ରେ ତେଲେଙ୍ଗାନା ବା ସିକନ୍ଦରାବାଦ ବା ହାଇଦ୍ରାବାଦକୁ ଭ୍ରମଣ କରିଥିଲି, ଯେଉଁଠାରେ ଦେଖିଥିଲି କି ଏହି ପର୍ବ ବହୁତ ଧୁମଧାମରେ ପାଳନ କରାଯାଉଛି। ଏହା ତେଲେଙ୍ଗାନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟରୁ ଗୋଟିଏ। ବୋନାଲୁକୁ ପାଳନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ରବିବାର ଦିନ ଉଜ୍ଜୟିନୀ ମହାକାଳୀ ମନ୍ଦିରରେ ଏକତ୍ରିତ ହୋଇଥିଲେ ଏବଂ ସିକନ୍ଦରାବାଦରେ ପ୍ରବଳ ଭିଡ଼ ହୋଇଥିଲା। ମୁଁ ଏହି ପର୍ବକୁ ବହୁତ ଭଲ ଭାବରେ ଏନ୍ଜୟ କରିଥିଲି ବା ଅନୁଭୂତି କରିଥିଲି ଗ୍ରାଉଣ୍ଡ ଲେଭେଲରେ। ଆପଣ ଏବେ ଏଇ ପର୍ବକୁ କେମିତି ପାଳନ କରାଯାଏ, ତାହାର ସିଧା ପ୍ରସାରଣ ଆପଣ ଦେଖନ୍ତୁ ଏବଂ ଅନୁଭୂତି ନିଅନ୍ତୁ। ଧନ୍ୟବାଦ।